ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡ଼ମା ପଞ୍ଚାୟତର ସାପଲାଗୁଡ଼ା ଗାଁ। ଏହି ଗାଁରେ 2000 ମସିହାରେ ଖାଦ୍ୟ ଅଭାବରୁ ଟାକୁଆ ଖାଇ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ ଘଟିଥିଲା, ଯାହାଫଳରେ ଏଠାକୁ ରାଜ୍ୟ ସରକାରଙ୍କର ବିଭିନ୍ନ ମାଳମାଳ ନେତା ମନ୍ତ୍ରୀଙ୍କ ପାଦ ପଡ଼ିଥିବା ବେଳେ ଜିଲ୍ଲାପାଳଙ୍କ ମଧ୍ୟ ଏଠାରେ ପାଦ ପଡ଼ିଥିଲା ଏବଂ ଏହି ଅଞ୍ଚଳର ବିକାଶ କରିବା ସହିତ ସେହି ପରିବାରକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତିର ପାହାଡ଼ ଲଦି ଦେଇ ଯାଇଥିଲେ। କିନ୍ତୁ ପ୍ରକୃତରେ ଏହି ଗାଁରେ ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ପୂରଣ କରିଛନ୍ତି କି? ଆସନ୍ତୁ ବୁଲିଯିବା ଏହି ସାପଲାଗୁଡ଼ା ଗାଁକୁ। ଗଜପତି ଓ କନ୍ଧମାଳ ଜିଲ୍ଲାର ଶେଷ ସୀମାନ୍ତରେ ଥିବା ମୋହନା ବ୍ଲକ ଗରଡ଼ମା ପଞ୍ଚାୟତର ସାପଲାଗୁଡ଼ା ଗାଁ। ଏହି ଗାଁ ଦୀର୍ଘ 22 ବର୍ଷ ପୂର୍ବେ ଅର୍ଥାତ 2000 ମସିହା ସେପ୍ଟେମ୍ବର ମାସରେ ରାଜ୍ୟରେ ପାଲଟିଥିଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସେତେବେଳେ ନା ଥିଲା ଗାଁକୁ ଭଲ ରାସ୍ତା, ନା ଗାଁରେ ଜଳୁଥିଲା ବିଜୁଳି ବତି, କାହିଁକିନା ଏହି ଗାଁରେ ସେତେବେଳେ ଲାଗି ରହିଥିଲା ଅନାହାର। ଭୋକ ବିକଳରେ ଗ୍ରାମବାସୀ ଖାଉଥିଲେ ଟାକୁଆ ଭାତ, ଆଉ ହଠାତ୍ ଏହି ଟାକୁଆ ଭାତ ଖାଇ ଗାଁର 5 ଜଣଙ୍କ ଘଟିଥିଲା ମୃତ୍ୟୁ। ଏହାପରେ ସରକାରୀ ବାବୁ ଓ ରାଜ୍ୟ ସରକାରଙ୍କ ବଡ଼ ବଡ଼ ନେତାଙ୍କ ପାଦ ପଡ଼ିଥିଲା ଏହି ସାପଲାଗୁଡ଼ା ଗାଁରେ। ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ଚାଷ ଓ ଚାଷୀର ବିକାଶ ସହ ରୋଜଗାର ପନ୍ଥାର ବିକାଶ କରିବା ପାଇଁ ଦେଇଥିଲେ ଅନେକ ପ୍ରତିଶ୍ରୁତି, କିନ୍ତୁ ଆଜି ମଧ୍ୟ ଏହି ଗାଁ ଅବହେଳିତ। ଏବେ ବି ଏହି ଗାଁ 40ରୁ ଉର୍ଦ୍ଧ ଆଦିବାସୀ ପରିବାରର ପ୍ରାୟ 200ରୁ ଉର୍ଦ୍ଧ ଜନସାଧାରଣ ବସବାସ କରନ୍ତି, ହେଲେ ଏଯାଏଁ ବିକାଶ ଏମାନଙ୍କ ପାଖରେ ଅପହଞ୍ଚ। ତାଙ୍କୁ କାହିଁକି ମରିଲେ ସେତେବେଳେ ବି ସବୁ କିଛି କରିଦେବୁ ବୋଲି କହିଲେ, ଏ ନେତାମାନେ ଆସିଥିଲେ ହେଲେ ବି କରିଦେଇନା, ଆଜି ପର୍ଯ୍ୟନ୍ତ କିଛି ଦେଖିନୁ ସରକାରର। କ'ଣ କ'ଣ ଅସୁବିଧା ହେଉଛି ଗାଁରେ? ସବୁ ଅସୁବିଧା ହେଉଛି, ସେ ପାଣିର ସବୁ ଅସୁବିଧା, ଆଉ ଗାଁରେ ବି ଟିକେ ବି ଇଏ ରାସ୍ତା କଡ଼ର ବି ଟିକେ ଇଏ ନାହିଁ, ପାଣିର ଅସୁବିଧା। ଯେତେବେଳୁ ଏଇ ପାଣି ଆମେ ପିଇକି ଆଉ ସବୁବେଳେ ଜୀବନଯାପନ କରୁଛୁ, ଯେଉଁ ପାଣିକି ଆଉ କୁକୁର ପିଉଛନ୍ତି, ଗାଈ ଗୋରୁ ଏମିତି ପିଉଛନ୍ତି, ସେଇଟା ଆମେ ସବୁବେଳେ ପିଉଛୁ। ତ ଏମିତିରେ ବର୍ଷାରେ ଆସିଲା ବେଳେ ସେଇ ଜାଗାରେ ଆସିଲା ବେଳେ ହାଣ୍ଡି ଧରିକି ଆସିଲା ବେଳେ ଆଉ ଗୋଡ଼ ଖସିକି ବି ପଡ଼ିଯାଉଛୁ ଏମିତି, ଆଉ ଖରା ଦିନରେ ବି ପାଣି ବହୁତ ଅସୁବିଧା ହେଇଯାଉଛି। କଲେକ୍ଟର ସି ଡି ପି ଓ ଆସିଥିଲୁ, ସେ ବିନା ମନ୍ତ୍ରୀ ମଧ୍ୟ ଆସିଥିଲୁ, ସେ ଖାଲି ଦେଖିକି ଗଲେ ସିନା କିଛି ଗ୍ରହଣ କରିଲା ନାହିଁ। ଗାଁରେ ଥିଲା ଆଜ୍ଞା, କାଲି ସରକାରୀ କାଲି ଦେଖିକି ଆଖା ଗଲା, କିଛି ମଧ୍ୟ ଦେଲା ନାହିଁ। ଏହି ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସଡ଼କ ନିର୍ମାଣ ହେଲା, ବିଜୁଳି ବତି ଜଳିଲା, କିନ୍ତୁ ଏହି ରାସ୍ତା ଦେଇ ଆସିପାରୁନି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ତେଣୁ ଗାଁରେ ଏବେ ବି ଲାଗି ରହିଛି ଉତ୍କଟ ଜଳ ସଙ୍କଟ। ଗୋଟିଏ ନଳକୂପ ଅଛି ହେଲେ ବାହାରୁନି ପାଣି, ତେଣୁ ଗାଁଠାରୁ 0.5 କିଲୋମିଟର ଦୂରରେ ଥିବା ଗୋଟିଏ ଚୁଆର ପାଣିକୁ ଛାଣି ଆଣି ଦୀର୍ଘ ବର୍ଷ ହେବ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଶିକ୍ଷା କଥା ନ କହିବା ଭଲ, 2009 ମସିହାରେ ସରକାର ଏହି ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିଥିଲେ ସତ, କିନ୍ତୁ ବହୁତ ବର୍ଷ ହେଲାଣି ପୁଣି ବନ୍ଦ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଛୋଟ ପିଲାମାନେ ଗାଁରେ ଅଛନ୍ତି ସେମାନଙ୍କୁ ଅନ୍ୟତ୍ର ନେଇ ପାଠ ପଢ଼ାଇବାରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଗ୍ରାମବାସୀ। ଏଇ ସାପଲାଗୁଡ଼ାରେ କାମ ସବୁବେଳେ ଯୋଗାଇବା ବୋଲି କହିଲେ, କେବଳ ରାସ୍ତା ଗୋଟେ ଦେଲେ, କେବଳ ବିଦ୍ୟୁତ ଶକ୍ତି ଗୋଟେ ଆକା ଆସିଛି, ଏପର୍ଯ୍ୟନ୍ତ ଆଉ କିଛି ନାହିଁ, ନଳକୂପ ନାହିଁ କି କିଛି ନାହିଁ କି। ତା'ପରେ ଏବେ ଝରଣ ପାଣି ପିଉଛୁ ସେଇଟା ମଧ୍ୟ ପରିଷ୍କାର ନାହିଁ, ବିଲର ପାଣି ମିଶିଯାଉଛି, ସେଇଟା ଆପଣମାନେ ମଧ୍ୟ ଏବେ ଯାଇକି ଫୋଟୋ ଉଠେଇକି ମଧ୍ୟ ଦେଖିପାରନ୍ତି। ସେତେବେଳେ ଟିକେ ସରକାରଙ୍କର ଦୃଷ୍ଟି ଥିଲା, ଅନେକ ଆମର ଏସ୍ ଏନ୍ ପାତ୍ର ଥିଲା, ML ଥିଲା, ବିଧାୟକ ମୋହନା ବିଧାୟକ, ଜୟନ୍ତୀ ପଟ୍ଟନାୟକ ଆମର ଏଠି ମୁଖ୍ୟମନ୍ତ୍ରୀ ଥିଲା, ସେଇଭଳିଆ ଲୋକ ଏଠି ପାଦ ପକାଇଥିଲେ ସାର୍, ସେତେବେଳେ ଟିକେ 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 ଦୃଷ୍ଟି ଦେଇଥିଲେ, ଯାହାରି ଫଳରେ ସେତେବେଳେ ଅନେକ ଯୋଜନା ପ୍ରସ୍ତୁତି କଲେ, ସେଇ ଯୋଜନା ଗୁଡ଼ାକ ବୋଧେ ପଦେ ପଦେ କିଏ କିଏ ଆସିଥିଲେ ସେଇ ସମସ୍ତେ କହିଥିଲେ ଯେ ଗାଁରେ କାହାର ସରକାରଙ୍କର ଦୃଷ୍ଟି ନାହିଁ। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ 23 ବର୍ଷର ସ୍ଥିର ସରକାରଙ୍କର କେବେ ନିଦ ଭାଙ୍ଗିବ ଏବଂ ଏହି ସାପଲାଗୁଡ଼ା ଗାଁର ବିକାଶ କରିବେ, ତାହାକୁ ଏବେ ସାପଲାଗୁଡ଼ା ଗ୍ରାମବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।